ସମ୍ମିଳନୀ କରିବା କାରଣ ହେଉଛି କ'ଣ ନା, ଆମେ ଆମର ଯିଏ ଅଛନ୍ତି ଯୁବ ବିଧାୟକ, ତାଙ୍କୁ ଗୋଟେ ଆମେ ବୁଝିପାରୁନୁ କାରଣ କ'ଣ। ଜଣେ ବ୍ୟକ୍ତି ତାଙ୍କୁ ବ୍ଲେମ୍ କରୁଛି, ସାରା ମିଡ଼ିଆ ବନ୍ଧୁମାନେ ସେଇ କଥାକୁ ବଜେଇଛନ୍ତି। ସେଥିପାଇଁ ଆମେ ପ୍ରେସ୍ ମିଟ୍ କରୁଛୁ। ଆମ କଥା କେହି ବୁଝୁନାହାନ୍ତି। ଦେଖ, ଆମେ ଶତାଧିକ ଲୋକ ଏଠି ଯାହା କହୁଛୁ ସେଇଟା ମିଛ, ଗୋଟାଏ ଲୋକ ଯାହା କହୁଛି ସତ। ଗୋଟେ ଲୋକ କହୁଛି ମୋତେ ଆଜି ଚାମିଲି ମାଇଲା, ଯେମିତି ଆମର ୟୁଟ୍ୟୁବର କହୁଥିଲେ, ସିଏ ଘରେ ବସିଲେ ଆମର ଇଏ ଖାଇଲେ, ସବୁ ଠିକ୍ ଅଛି। ଆପଣଙ୍କର ଯଦି ମାଡ଼ ମାରିଛନ୍ତି, ତାହେଲେ ମାଡ଼ କେଉଁଠି ମାରିଛନ୍ତି? ଥାନା ଭିତରେ ମାରିଛନ୍ତି ନା କହୁଛନ୍ତି ଗାଡ଼ି ଭିତରେ ମାରିଛନ୍ତି? ଯଦି ଗାଡ଼ି ଭିତରେ ମାରିଛନ୍ତି, ତାହେଲେ ଆପଣ କୁହନ୍ତୁ, ଗାଡ଼ି ଭିତରେ ମାରି ସାରିଲା ପରେ ଆପଣ ଥାନାକୁ ଗଲେ, ଆପଣ କେମିତି ଯାଇ ଚେୟାରରେ ବସି ଚୁଟି କୁଣ୍ଡେଇ ଇଏ କଲେ, କେମିତି କଲେ? ତାପରେ ମୁଣ୍ଡ ବୁଲେଇଲା କାହିଁ? ଆପଣ ଯେତେବେଳେ ଗାଡ଼ିରୁ ଓହ୍ଲେଇଛନ୍ତି ତ ପଡ଼ିଯାଇଥାନ୍ତେ, ଆମେ ଜାଣିଥାନ୍ତୁ ଥାନା ବାଲା ଗାଡ଼ିରେ ବାଡ଼େଇଛୁ ବୋଲି। ଠିକ୍ ଅଛି, ଆମେ ଆଜ୍ଞା ସେ ଜଣେ ମହିଳା, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉଛୁ। ମୋର ପରିଚୟ ଦେଇନଥିଲି, ମୁଁ ହେଉଛି ୱାର୍ଡ଼ ସର୍ଭେ, ତିଖିରି ପଞ୍ଚାୟତ। କେତେ ନମ୍ବର? 2 ନମ୍ବର ୱାର୍ଡ଼। ଆଜ୍ଞା, କହିବା କାରଣ ହେଉଛି ତଦନ୍ତ କାହିଁକି କରାଯାଉ? ଆଜ୍ଞା, ମୋତେ ୱାର୍ଡ଼ ମେମ୍ବରକୁ ମୋ ପଇସା ଦେଉନାହାନ୍ତି। କେତେ ମାସ ହେଲା, କେତେ ବର୍ଷ ହେଲା ପାଇଲେ? ମୋତେ 1.5 ବର୍ଷ ହେଲା ପାଇନି। ମିଟିଂ ହେଉଛି? ମିଟିଂ ହେଉନି। ତାପରେ ମୁଁ ପିଓକୁ ନେଇକିରି, ମୋର ମୁଁ ଜଣେ ହାର୍ଟ ପେସେଣ୍ଟ, ମୁଁ ପିଓକୁ ନେଇକିରି ତାଙ୍କ ଦସ୍ତାବିଜ ଦେଲି। ମୁଁ କହିଲି, ମୁଁ ହାର୍ଟ ପେସେଣ୍ଟ, ମିଟିଂ ଆଟେଣ୍ଡ କରିପାରୁନି, ଆପଣ ମୋତେ କ'ଣ କରିବେ? ଏସବୁ ଜିନିଷ ଯେଉଁ କହୁଛନ୍ତି ଆପଣ, ପ୍ରଥମେ ଖାଲି ଦେଖନ୍ତୁ, ମିଡ଼ିଆ ବନ୍ଧୁମାନେ ସବୁ ଦେଖାଉଛନ୍ତି। ତାଙ୍କ ଘର ପାଖରେ ଯେଉଁ ଘରଟା ଅଛି, ତାଙ୍କ ଦାଦାଙ୍କର, ଦାଦା ମରିଯାଇଛନ୍ତି, ତାଙ୍କ ଦାଦା ପୁଅ ବି ମରିଯାଇଛନ୍ତି, ସେ ଜଣେ ବିଧବା। ଆଜ୍ଞା କହିଲେ ସେ ଗୋଟେ ଘର ପାଇବେନି? ଯଦି ଏତେ ସେବା କରୁଛନ୍ତି, ତାଙ୍କୁ ଗୋଟାଏ ଘର ଦେଇପାରିଲେନି? ଅବିକା ଯେଉଁ ଅନ୍ତର୍ଦୟ ଯୋଜନାର ଯେଉଁ ସ୍କିମ୍ଟା ଅଛି, ଆଜି କହିଲେ କାଲି ଅନାଥ ଲୋକଙ୍କୁ ଘର ମିଳିପାରିବ। ଆମ ସରକାର ଦୁଇ ଠେକରେ କେତେ ଗୋଟି ଅନ୍ତର୍ଦୟ ଗୃହ ମିଳିଲାଣି କହିପାରିବେ? 2ଟା। ଆପଣଙ୍କ ପଞ୍ଚାୟତ କେତେ? ଆମ ପଞ୍ଚାୟତ 2ଟା। କାରଣ ଘର ଲାଇନରେ ସେ କିଛି କରିପାରୁନାହାନ୍ତି, ତାଙ୍କର ପଇସା ଗୋଟିଏରେ ବେଶ। ଯଦି ପଇସା ନଦେବ, ଅନ୍ତର୍ଦୟ ଘର ମିଳିବ ନାହିଁ। କିଏ ପଇସା? ଏମିତି କିଛି ଏଭିଡେନ୍ସ? ସରପଞ୍ଚ ସବୁ ଅଛି। କିଏ ହିତାଧିକାରୀ ଅଛନ୍ତି କି? ସବୁର ତଥ୍ୟ ମୁଁ ଆଜ୍ଞା ରଖିଛି। ତାପରେ ଆଜ୍ଞା ଦେଖିବେ, ତାଙ୍କ ନାଁରେ 12ଟି ଏଫଆଇଆର୍ ଅଛି, ମୁଁ ଆପଣଙ୍କୁ ଦେଇଦେବି 12 ଗୋଟି ଏଫଆଇଆର୍। ଓଇଛା ଗୋଟାଏ ଦୁର୍ଗା ପ୍ରସାଦ ନାୟକ ଏମ୍ଏଲ୍ଏ ବେଳେ ଓଇଛା ଗୋଟେ ଏଫଆଇଆର୍ ହେଇଛି। ଆଉ ଯେଉଁ 11ଟି ଏଫଆଇଆର୍ କେତେବେଳେ ହେଲା? ଏ ଯେଉଁ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଏ ଯେଉଁ ରଙ୍ଗବାଜି ଖେଳ ଖେଳୁଛନ୍ତି, ସେ ଖେଳ ଏଠି ହେଇପାରିବନି। ସେ 12ଟା ଯାକ କେସ୍ ଅତନୁ ସବ୍ୟସାଚୀ ନାୟକ ଦେଇଛନ୍ତି। କାହିଁକି, ତାର ପ୍ରୁଫ୍ ମୁଁ ଏ ଡକୁମେଣ୍ଟସ୍ ରଖିଛି। ସେତେବେଳେ ଯେତେବେଳେ ଚାମିଲି ଓଝାଠୁ ଆରମ୍ଭ କରି ତା ମା, ତା ଭାଇ, ତା ପରିବାର ସମସ୍ତଙ୍କୁ ଥାନାରେ ପୁରାଇଥିଲେ, ସେତେବେଳେ କ'ଣ ଚାମିଲି ଓଝା ନାରୀ ନଥିଲେ? ତାପରେ ଆଉ ଗୋଟେ କଥା, ପୂର୍ବତନ ସରପଞ୍ଚ ସଂଯୁକ୍ତା ବେହେରା, ତାଙ୍କ ପୁଅକୁ ଚାମିଲି ଓଝା ମାଇଲେ, ତାଙ୍କ ସେ ନିଜ ସରପଞ୍ଚକୁ ମାରିକିରି, ତାର ଗୋଟେ ଏଫଆଇଆର୍ ଅଛି, ମାରିକି ତାକୁ ଯେଉଁ ଅବସ୍ଥା କରିଥିଲେ, ସେତେବେଳକୁ କେହି ଆସିଲେନି। ଏଠି କିଛି ନାହିଁ, ଏଠି ଖାଲି ସୋସିଆଲ ମିଡ଼ିଆରେ ଲଢ଼େଇ ଚାଲିଛି, କୌଣସି ଜିନିଷ ସତ ନାହିଁ। ଏଠି ସୋସିଆଲ ମିଡ଼ିଆରେ କେବଳ ଦଳ, ବିରୋଧୀ ଦଳ, ଶାସକ ଦଳ, ଆ ଭିତରେ ଲଢ଼େଇ ଚାଲିଛି, ଆଉ ତା ବ୍ୟତୀତ କିଛି ନାହିଁ। ଆପଣମାନେ କିଏ ଗାଁକୁ ଯାଆନ୍ତୁ, କୋଉଠିକି ଯିବା ଦରକାର ନାହିଁ, ତାଙ୍କରି ଘର ପାଖରେ ରହିବେ, ତାଙ୍କରି ଖୁଡ଼ିକି ପଚାରିବେ, ଆଜ୍ଞା ଘରଟା କାହିଁ ମିଳିବ? କାମ ବଢ଼ିଆ କରୁଛନ୍ତି। ଆପଣଙ୍କ କଥା ଉପରେ ହଉ, କାମ ସେ ଭଲ କରିଛନ୍ତି। ଆମେ ଅବିକା ବାଇଟ୍ ଦେଲୁ, ଆଉ ଠିକ୍ ଅଧଘଣ୍ଟା ପରେ ଆପଣ ଆମ 14 ପୁରୁଷ ଗୁଆ ଉଦ୍ଧାର କରିଦେଉଛନ୍ତି। କେଉଁମାନେ ଉଦ୍ଧାର କରୁଛନ୍ତି? ଯେଉଁମାନେ ଚାମିଲି ମ୍ୟାଡ଼ାମକୁ ଭୋଟ ଦେଇନାହାନ୍ତି, ଦୂରରେ ଅଛନ୍ତି, କେଉଁଝରରେ, ମାଲକାନଗିରିରେ, ଯେଉଁ ବାହାର ଲୋକ ସବୁ ଅଛନ୍ତି, ସେମାନେ କ'ଣ ଜାଣିଛନ୍ତି ଚାମିଲି ମ୍ୟାଡ଼ାମ କ'ଣ? ଆମେ ତାର ଦେଖେଇ ଦେଉଛୁ। ଏସବୁ ଜିନିଷ ହେଉଛି ଆଜ୍ଞା। ତାର ରିଏଲି ତାଙ୍କ ବାପା କହୁଛନ୍ତି, ଟ୍ରାକ୍ଟରରେ ଆଉ ବକେଟ ପକାଅ, ଏନ୍ଆର୍ଜିଏସ୍ କାମ, ଆଉ ବକେଟ ପକାଇଲେ ଆମର ଲାଭ ହେବ। ତାର ପୋଜିସନ୍ ଅଛି, ଆପଣଙ୍କୁ ଅବିକା ଦେଇଦେବି ଉଠିଲା ପରେ। ଏନ୍ଆର୍ଜିଏସ୍ କାମ କ'ଣ ପାଇଁ ହେବ ଗାଡ଼ିରେ? ସେ କହନ୍ତି ଯେ ଏନ୍ଆର୍ଜି ଜଙ୍ଗଲ ମୋର ନେଇଯାଇଛି ଭିଡ଼ିଓ, ମୁଁ ପେମେଣ୍ଟ କରିପାରୁନି ଲେବର ମାନଙ୍କର। ଜଙ୍ଗଲ ବିକ୍ରି ନେଇଯାଇଛି, ଲେବର କେଇ ଜଣ ଆସି ହଲ୍ଲା କରୁଛନ୍ତି ଆଜ୍ଞା? ଯିଏ ଦିନ ମଜୁରିଆ ସେ ଖଟିଲେ ଖାଇବ। କେଇ ଜଣ ଲେବର ତାଙ୍କ ସାଙ୍ଗରେ ଆସି କହିଛନ୍ତି ଆମ ପଇସା ଦିଅ? ଆଜ୍ଞା, ପଞ୍ଚାୟତର ଦୁର୍ନୀତି ହେଉଛି। ଆପଣ ଜଣେ ୱାର୍ଡ଼ ମେମ୍ବର ହିସାବରେ ଯେଉଁ କହିଲେ ଆଜି ସାମ୍ବାଦିକ ସମ୍ମିଳନୀ, 1.5 ବର୍ଷର ମୋର ଦରମା ପାଇନି, ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି? ବର୍ଷକ ପୂର୍ବରୁ ସଭ୍ୟଙ୍କୁ ଗୋଟେ ଅଭିଯୋଗ କରିଥିଲି, ବର୍ଷକ ପୂର୍ବରୁ। ସଭ୍ୟ ଯାଇକି ଜିଲ୍ଲାପାଳ କରିପାରିଥାନ୍ତେ। ଆଜ୍ଞା। ଜିଲ୍ଲାପାଳଙ୍କୁ କରିପାରିଥାନ୍ତେ। ସଭ୍ୟ କ'ଣ ଆପଣଙ୍କର ଅତିରିକ୍ତ? ଆପଣ ପଞ୍ଚାୟତରେ ସଭ୍ୟ ଅତିରିକ୍ତ ଆପଣ ମୁଁ ଜଣେଇଛି। ବିଡ଼ିଓଙ୍କୁ ଜଣେଇଥିଲେ ଲିଖିତ? ହଁ, ସବୁ ଲିଖି, ସବୁ ରଖିଛି। ରଖିନି ମୁଁ କ'ଣ କହୁଛି? ସାର୍ବଜନୀନ କଲେ ଭଲ। ସାର୍ବଜନୀନ କରିବି, ସବୁ କରିଦେବି, ସବୁ କପି ରଖିଛି। ଆପଣଙ୍କର କେତେଟା ପ୍ରୋଜେକ୍ଟ ଚଳିତ ଆର୍ଥିକ ବର୍ଷ ଖୋଳା ହେଇଛି? ଆମର